ଏଇଟା କେବଳ କବିତା। ପଂକ୍ତିମାନେ ଏଠି ସମ୍ପୂର୍ଣ୍ଣ ମିଥ୍ୟା। ଅସମୟରେ ମୋର ପ୍ରଥମ ନିଶ୍ୱାସ ନେବା, ଆରମ୍ଭକୁ ମୋର ଶେଷ ଭଳି ଦେଖିବା, ଜନ୍ମବେଳେ ମୃତ୍ୟୁ ପାଖରେ ବସିବା ଏବଂ ଜନମାନସରେ ସ୍ମୃତିର ଭିନ୍ନ ଏକ ଚିତ୍ର ଆଙ୍କିବା। ଏହି ସବୁକୁ ଦୁଇ ଗାର ମଧ୍ୟରେ ସଜାଇ ସାରିବା ପରେ ମୁଁ କୁହେ ଏଇଟା କେବଳ କବିତା ଏବଂ ପଂକ୍ତିମାନେ ଏଠି ସମ୍ପୂର୍ଣ୍ଣ ମିଥ୍ୟା। କାହାଣୀର ଗନ୍ତାଘର ମୁଁ, ଅସମ୍ଭବ ମୋତେ ମନ ଲଗାଇ ପଢ଼ିବା। ଏହିସବୁ ପରେ ମଧ୍ୟ ଏ ହୃଦୟର ଏକ ଅଜଣା ବ୍ୟକ୍ତିର ଅପେକ୍ଷାରେ ରହିବା। ସ୍ୱାର୍ଥପର ଦୁନିଆର ବାସିନ୍ଦା ହୋଇ ମଧ୍ୟ ସମସ୍ତଙ୍କ ପାଇଁ ମନରେ ଏକ ସୁନ୍ଦର ଅଟ୍ଟାଳିକା ଗଢ଼ିବା। ଆଖିରେ ଆଖିଏ ନିଦ ଏବଂ କାନରେ ସେ ଧୀର ସ୍ୱରର ଗୀତ ଶୁଣି ସବୁ ରାତି ଓଠ ଏବଂ ଚକ୍ଷୁ ମଧ୍ୟରେ ଚାଲୁଥିବା ସେ ଝଗଡ଼ାର ସମାଧାନ କରିବା। ମୋଡ଼ା କାଗଜରେ ଭାବନାକୁ ବନ୍ଦୀ କରି ସାରିବା ପରେ ମୁଁ କୁହେ ଏଇଟା କେବଳ କବିତା। ପଂକ୍ତିମାନେ ଏଠାରେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସମାଜର ମିଥ୍ୟା ଦର୍ଶନକୁ ଶବ୍ଦ ସହ ଘାଣ୍ଟି ସଠିକ୍ କରିବା। ପୁଅମାନେ କାନ୍ଦିବା ମନା, ଦେଖ ପୁଅମାନେ କାନ୍ଦିବା ମନା ଏବଂ ଝିଅ ହସିଲେ ତା ଚରିତ୍ର ଅସନା, ଏମିତି କିଛି ସୂକ୍ଷ୍ମ ଚିନ୍ତାଧାରାରେ ପୂର୍ଣ୍ଣଚ୍ଛେଦ ଦେବା। ବିଜ୍ଞାନର ଆଧୁନିକ ଗାଡ଼ିରେ ବସି ସଂସ୍କୃତି ଏବଂ ପୁରାଣର ସାଇକେଲକୁ ନିନ୍ଦୁଥିବା ବ୍ୟକ୍ତିମାନଙ୍କୁ ଥରେ ତାଙ୍କ ଇତିହାସ ପଢ଼ାଇବା। ମାନବିକତାର ବହିକୁ ପଢ଼ି ସାରିବା ପରେ ତାକୁ ଫେରିବାଲାକୁ ବିକ୍ରି କରିଦେଇଥିବା ମଣିଷମାନଙ୍କୁ ବଜାରରୁ ନୂଆ ପୁସ୍ତକ ଆଣିଦେବାର ପ୍ରୟାସ କରିବା। ଏହିସବୁ କାମ ସାରି ଘରକୁ ଫେରିବା ପରେ ମୁଁ କୁହେ ଏଇଟା କେବଳ କବିତା। ପଂକ୍ତିମାନେ ଏଠି ସମ୍ପୂର୍ଣ୍ଣ ଭାବେ ମିଥ୍ୟା।